ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ସାନ ଭଉଣୀର ବର୍ଥଡ଼େ ଥିଲା। ବ୍ଲଡ଼ ରିଲେସନସିପ୍ ନହେଲେ ମଧ୍ୟ ସାନ ଭଉଣୀଠୁ ବହୁତ ଅଧିକା ଆଉ ମୋ ବିଜନେସ୍କୁ ପୁରା ହ୍ୟାଣ୍ଡେଲ୍ କରେ। କ'ଣ କହିବି ତା ବିଷୟରେ? ଯେତେ କହିବି ସେତେ କମ୍। ମୋ ବିଜନେସ୍କୁ, ମୋତେ, ମୋ ରଗା ସବୁକୁ ହ୍ୟାଣ୍ଡେଲ୍ କରେ। ଛୋଟ ଛୁଆ ଏମାନେ, କିନ୍ତୁ ବୁଦ୍ଧି ବହୁତ ଭଲ। ତ ତା ବର୍ଥଡ଼େରେ ସ୍ପେଶାଲ୍ ପାଇଁ ତ ଗୋଟେ ଆଣିଥିଲୁ କେକ୍ ଆଉ ଗୋଟେ ଛେନାପୋଡ଼ ଆଣିଥିଲୁ। ତାକୁ କେକ୍ ଖାଇବା ଜମା ପସନ୍ଦ ନୁହେଁ, ସେଥିପାଇଁ ଛେନାପୋଡ଼ଟା ଆଣିଥିଲୁ। ଆଉ ଫାଇନାଲି ତାକୁ ସେ କେକ୍ କାଟିଲା। ତ କିଛିଟା ତ ସ୍ପେଶାଲ୍ ଫିଲ୍ କରିବା ଦରକାର ନା, ଜନ୍ମଦିନ ତା'ର ଯେହେତୁ। କେକ୍ କାଟିଲା, ଦେଖନ୍ତୁ, ତ ଖୁସି ଲାଗୁଥାଏ ବହୁତ। ଛୋଟ ଛୋଟ ଛୁଆ ଥିଲେ। 6 ବର୍ଷ ହେଲାଣି ସିଏ ଦୋକାନରେ ଅଛି। ଦୋକାନକୁ ପୁରା ହ୍ୟାଣ୍ଡେଲ୍ କରେ। ମୁଁ ନଥିଲେ, ମୁଁ ଥିବା ଯାହା ନଥିବା ସହିତ ସମାନ, କିନ୍ତୁ ସିଏ ରହିବା ନିହାତି ଦରକାର ଦୋକାନରେ। ତ ଫାଷ୍ଟ କେକ୍ କାଟୁ କାଟୁକା ମୋତେ କେକ୍ ଖୁଆଇଥିଲା ଆଉ ମୋତେ ଖୁଆଇ ସାରିଲା ପରେ ଅନ୍ୟମାନଙ୍କୁ ବି ଖୁଆଇଲା। ଏଇଠି ଦେଖନ୍ତୁ, ମଝିରେ ଆଉ ଗୋଟେ ପଳେଇ ଆସିଲା କେକ୍ରୁ ଚକୋଲେଟ୍ ତକ କାଢ଼ିବା ପାଇଁ। ଏଇଟା ତା'ର ସବୁବେଳର କାମ। ଯାହାର ବି କେକ୍ କଟିଂ ହେଲା ବର୍ଥଡ଼େରେ, ସେ ଆଗେ ପଳେଇ ଆସିବ ଚକୋଲେଟ୍ କାଟିବା ପାଇଁ। ଏଠି ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଡାକିଲୁ କେକ୍ କଟିଂ ପାଇଁ। ତ କେକ୍ ସମସ୍ତେ କଟା ହେଇଗଲା। ଏବେ ସେଇ ଯେଉଁ ଛୋଟ ଛୋଟ ପିଲା ଥିଲେ ସମସ୍ତେ, ତାଙ୍କୁ କେକ୍ ଦେଇଥିଲୁ ଖାଇବା ପାଇଁ। ଦେଖନ୍ତୁ, ଏବେ ଛେନାପୋଡ଼ଟା କାଟିଲା। ଛେନାପୋଡ଼ଟା କଟିଂ ହେଇପାରୁନଥିଲା, କାରଣ ଏବେ ଏମିତି ଛେନାପୋଡ଼ ଆସିଲାଣି। ତ ତାକୁ ଛେନାପୋଡ଼ ବହୁତ ଭଲ ଲାଗେ। ଏତେ ମିଠା ଖାଏନି, କିନ୍ତୁ ଛେନାପୋଡ଼ଟା ତାକୁ ବହୁତ ଭଲ ଲାଗେ। ତ ଲାଷ୍ଟ ମୋମେଣ୍ଟରେ ଆରେଞ୍ଜମେଣ୍ଟ ହେଇଥିଲା। ଦେଖନ୍ତୁ ଆପଣମାନେ।